ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଡେଲାଙ୍ଗ ପିପିଲିର ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ମୁଣ୍ଡ ପାତି ସହି ନେଉଛୁ ଏବଂ ନିଶ୍ଚିତ ଭାବରେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର ସେହିଭଳି ଜନସାଧାରଣ ପାଇଁ ଉଦ୍ୟମ ଜାରି ରହିବ। ଦେଖନ୍ତୁ ବିଭିନ୍ନ କଥା ଉଠିବ ନିଶ୍ଚିତ ଭାବରେ, ଆମର ବୁଥ୍ ୱାଇଜ୍ କାଉଣ୍ଟିଂ ଆସିବ, ଆମେ ତାକୁ ତର୍ଜମା କରିବୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କ ମତ ଥିଲା କ'ଣ ପାଇଁ ଇଭିଏମ୍ରୁ ଏ କଥା ବାହାରିଲା, ଆମେ ତାକୁ ନିଶ୍ଚିତ ତର୍ଜମା କରିବୁ। ଯେହେତୁ ଆମେ ରାଜନୈତିକ ଦଳ, ନିର୍ବାଚନ ପ୍ରକ୍ରିୟା, ଏ ନିର୍ବାଚନ ଗଲା ପୁଣି ଆମେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ ଏବଂ ତାକୁ ତର୍ଜମା କରିବୁ କେଉଁଠି ଆମର ଭୁଲ ତ୍ରୁଟି ରହିଲା ଯାହାଦ୍ୱାରା କି ଜନସାଧାରଣ ଆମକୁ ସମର୍ଥନ କରିବାରେ ଟିକେ କୁଣ୍ଠାବୋଧ କଲେ ନିଶ୍ଚିତ ଭାବରେ ତାକୁ ତର୍ଜମା କରିବୁ। ରାଜନୀତିରେ, ଉପନିର୍ବାଚନରେ ଏବଂ ବିଜୁ ଜନତା ଦଳର ଏ ତ ଗୋଟେ ମୂଳ ଆୟୁଧ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ଜନସାଧାରଣ ଜାଣିଛନ୍ତି। ନିଶ୍ଚିତ ଭାବରେ ଯାହା ନିର୍ବାଚନ ମାହୋଲ ଥିଲା ବିଜୁ ଜନତା ଦଳ ତା ସପକ୍ଷରେ ନିର୍ବାଚନ ନେବା ପାଇଁ ବିଭିନ୍ନ କଥା ହାତେଇ ପାରିଥାଏ, ତା ଭିତରୁ ଇଏ ବି ଗୋଟେ ମାଧ୍ୟମ ହୋଇପାରିଥାଏ।